ଆଧୁନିକତା ଏମିତି ମାଡ଼ି ବସିଛି, ଲୋକ ଏବେ ଆଧୁନିକ ଷ୍ଟାଇଲରେ ଉପବାସ କରୁଛନ୍ତି। ଆଉ ମୁଁ ଏବେ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ଫୋନ୍ଟା ରଖିକି ଯାଇଥିଲି ରୁମ୍ରେ, କିନ୍ତୁ ସେଠି ଯେତେବେଳେ ଗଲି ଏମିତି ଶହ ଶହ ଜଣ ବସିଛନ୍ତି ମନ୍ଦିର ଚାରିକତି। କିଏ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛି, କିଏ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛି, କିଏ ବସି ଫୋନ୍ ଦେଖୁଛି, ମେସେଜ୍ କରୁଛି, କଲ୍ରେ କଥା ହେଉଛନ୍ତି, ଦୀପ ଲାଗି ସବୁ ବସିଛନ୍ତି। ଏମିତି ଉପବାସର ମାନେ ଭ୍ୟାଲ୍ୟୁ ହିଁ କ'ଣ? ଯଦି କରିବାର ଅଛି ଉପବାସ ତ ଡିଜିଟାଲ ଉପବାସ କର। ଗୋଟେ ଦିନ ଯଦି ଉପବାସ କରୁଛ, ଖାଦ୍ୟପେୟରୁ ତ ଉପବାସ କରୁଛ, ନିର୍ଜଳା ଉପବାସ କରୁଛ, ସେଇଟା ତ ଭଲ। କିନ୍ତୁ ଏ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସୋସିଆଲ ମିଡ଼ିଆରୁ ଉପବାସ ଥରେ କରିକି ଦେଖ। ଭଗବାନଙ୍କ ପାଇଁ ଗୋଟେ ଦିନ ମିଳୁଛି ଭକ୍ତି କରିବା ପାଇଁ, ସେ ଗୋଟେ ଦିନ ବି ଯଦି ଭକ୍ତି ନ କରିବା, ସେଇଟା ଆଉ କ'ଣ ବା ପ୍ରୟାସ ତାର କ'ଣ ବା ତାର ମୂଲ୍ୟ କ'ଣ? ତ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ କରୁଛନ୍ତି ତ ଭଗବାନଙ୍କ ଭକ୍ତି, ଭଗବାନଙ୍କୁ ଶ୍ରଦ୍ଧା, ଭଗବାନଙ୍କ ଭଲ ପାଇବା, ତାକୁ ନେଇକିନା ଉପବାସ କରନ୍ତୁ। ତ ଇଏ ଥିଲା ଗୋଟେ ମେସେଜ ମୋର, ଯେଉଁଟାକି ମୋତେ ଭଲ ଲାଗିଲାନି ତ କହିଲି। ଆଉ ଯାହା ବି ଭାବୁଛନ୍ତି ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ରହିଲି। ଓମ୍ ନମଃ ଶିବାୟ।